ଏହି ପତ୍ରର ରସ ଥରେ ପିଇ ଦେଖନ୍ତୁ। ପୁରୁଣାରୁ ଅତି ପୁରୁଣା କାଶ 5 ମିନିଟ୍ରେ ଭଲ ହୋଇଯିବ। ତେବେ ଚାଲନ୍ତୁ ଏହି ପତ୍ର କ'ଣ ରହିଛି ଏବଂ କାଶ କେମିତି 5 ମିନିଟ୍ରେ କମ୍ ହେବ, ଚାଲନ୍ତୁ ସେ ବିଷୟରେ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ବିଭିନ୍ନ ପ୍ରକାର କାରଣରୁ ଆପଣଙ୍କ କାଶ ବା କଫ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ଲଗାତାର କାଶ ହେବା ଦ୍ୱାରା ବହୁତ କଷ୍ଟ ଅନୁଭବ ହୋଇଥାଏ ଓ ଅନେକ ସମୟରେ ମେଡ଼ିସିନ ମଧ୍ୟ ଶୀଘ୍ର ଭଲ ହୋଇନଥାଏ। ଆଜି ଆମେ ଆପଣଙ୍କୁ ଏପରି 2ଟି ଘରୋଇ ଉପଚାର ପ୍ରସ୍ତୁତ କରିବା ଶିଖେଇବୁ, ଯାହା ପ୍ରୟୋଗ କରି ଆପଣଙ୍କ କାଶ ଏବଂ କଫ ସମସ୍ୟାରୁ ସଙ୍ଗେ ସଙ୍ଗେ ଉପଶମ ପାଇପାରିବେ ତଥା ତୁରନ୍ତ ଆରାମ ମଧ୍ୟ ପାଇପାରିବେ। ତେବେ ପ୍ରଥମ ଉପାୟଟି ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ପ୍ରଥମେ ଆବଶ୍ୟକ ହେବ କିଛି ପିମ୍ପଳି। ଏହା ଆପଣଙ୍କୁ ଯେକୌଣସି ତେଜରାତି ଦୋକାନରେ ସହଜରେ ମିଳିଯିବ। ଆପଣ ପ୍ରଥମେ ପିମ୍ପଳିକୁ ବାଟି ସେଥିରୁ ଗୁଣ୍ଡ ପ୍ରସ୍ତୁତ କରି ନିଅନ୍ତୁ ଓ ଏହାପରେ ଏକ ଛାଣି ସାହାଯ୍ୟରେ ଏହାକୁ ଚଲାଇ ନିଅନ୍ତୁ। ବର୍ତ୍ତମାନ ଏକ ପାତ୍ରରେ 1 ଚାମଚ ଗାଈ ଘିଅ ପକାନ୍ତୁ ଓ ତରଳିବା ମାତ୍ରେ ଏଥିରେ ପ୍ରସ୍ତୁତ କରାଯାଇଥିବା 1 ଚାମଚ ପିମ୍ପଳି ଗୁଣ୍ଡ ପକାନ୍ତୁ। ଏହାକୁ ହାଲୁକା ଭାଜି ଦିଅନ୍ତୁ। ଧ୍ୟାନ ରଖନ୍ତୁ ଏହା ଯେପରି ଜଳି ନଯାଏ। ଗ୍ୟାସ୍ରୁ ଓହ୍ଲାଇବା ପରେ ସେଥିରେ 1 ଚିମୁଟେ ସୌଧବ ଲୁଣ ପକାଇ ଭଲ ଭାବେ ମିଶାଇ ଦିଅନ୍ତୁ। ସୌଧବ ଲୁଣଟିକୁ ଆମେ କହିଦେଉଛୁ ଯେ ଯେକୌଣସି ତେଜରାତି ଦୋକାନରେ ମିଳିଯିବ। ଏବେ ପ୍ରସ୍ତୁତ ହୋଇଯିବ ଆପଣଙ୍କ କାଶ ଭଲ କରିବା ପାଇଁ ଘରୋଇ ଉପଚାର। ପ୍ରତିଦିନ ଭୋଜନ କରିବା ପରେ ଏହି ମିଶ୍ରଣକୁ 1 ଚାମଚ ସେବନ କରନ୍ତୁ। ସାଙ୍ଗେ ସାଙ୍ଗେ ଏହାର ପ୍ରଭାବ ଆପଣଙ୍କୁ ଅନୁଭବ ହେବ ବା ଆପଣ ଜାଣି ମଧ୍ୟ ପାରିବେ। ମାତ୍ର 2-3 ଦିନ ମଧ୍ୟରେ ଆପଣଙ୍କ କାଶ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଯିବ। ଏହା ସେବନ କରିବାର 5 ମିନିଟ୍ରେ ଆପଣ ଏହାକୁ ଅନୁଭବ ମଧ୍ୟ କରିପାରିବେ। ଏହା ଏକ ବହୁ ପୁରାତନ ଏବଂ ବହୁ ପରୀକ୍ଷିତ ଉପାୟ ଅଟେ। ଦ୍ୱିତୀୟ ଉପଚାର ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ଆବଶ୍ୟକ ହେବ କିଛି ସିଙ୍ଗରାହାର ପତ୍ର ବା ହରସିଙ୍ଗାର ପତ୍ର। ଏହା ଆପଣଙ୍କୁ କାହାର ମଧ୍ୟ ବାଡ଼ି ଘରେ ଏଟା ଆପଣଙ୍କୁ ଖୋଜିବାକୁ ପଡ଼ିବ, ନଚେତ୍ ଆପଣ ଏହି ଗଛକୁ ନିଶ୍ଚିତ ନିଜ ବାଡ଼ି ଘରେ ଲଗେଇଥିବେ। ଯଦି ଏହା ଆପଣଙ୍କୁ ନ ମିଳୁଛି ତେବେ ଆପଣ ବାସଙ୍ଗ ପତ୍ର ବା ଗଙ୍ଗଶିଉଳି ପତ୍ରକୁ ନେଇପାରିବେ। 3ଟି ପତ୍ର ମଧ୍ୟରୁ ଆପଣ ଯେକୌଣସିଟିକୁ ନେଇପାରିବେ ଏବଂ ଭଲ ଭାବେ ଧୋଇଦେବେ। ଏହାକୁ ଅଳ୍ପ ପାଣି ଦେଇ ଏକ ଗ୍ରାଇଣ୍ଡରରେ ଜୋରରେ ବାଟି ଦିଅନ୍ତୁ। ଏହାପରେ ଏହାକୁ ଛାଣି ରସ ବାହାର କରି ନିଅନ୍ତୁ। ଏହି ପତ୍ର ରସରେ ଆପଣ କେବଳ 1 ଚାମଚ ମହୁ ମିଶାନ୍ତୁ। ପ୍ରସ୍ତୁତ ହୋଇଗଲା ଆପଣଙ୍କ କାଶ ପାଇଁ ଆଉ ଏକ ଘରୋଇ ଉପଚାର। ଏହା ଆପଣଙ୍କ କାଶ ସହ ଥଣ୍ଡା ବା ଜ୍ୱର ମଧ୍ୟ ଭଲ କରିଦେବ। ବଡ଼ ଲୋକଙ୍କୁ ଏହି ରସ 2-3 ଚାମଚ ପିଇବାକୁ ଦିଅନ୍ତୁ ଓ ଛୋଟ ପିଲାଙ୍କୁ ଦେଉଥିଲେ କେବଳ ଚାମୁଚି ହିଁ ଦିଅନ୍ତୁ। କିଛି ଦିନ ଲଗାତାର ଏହାକୁ ସେବନ କରିବା ଦ୍ୱାରା ଆପଣଙ୍କ ଥଣ୍ଡା କାଶ ସବୁ ଭଲ ହୋଇଯିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଏବଂ ଆମ ସୋସିଆଲ ମିଡ଼ିଆ ଲିଙ୍କ୍ ସବୁ ଡିସ୍କ୍ରିପ୍ସନରେ ଦିଆଯାଇଛି। ଜଲ୍ଦି ଯାଇ ଫଲୋ କରିନିଅନ୍ତୁ। ରହୁଛୁ, ନମସ୍କାର।